तरकारी रे 2 मिनिट ହେଇଯାଇଛି ବନ୍ଦ କରିଦେବା। ସ୍ପ୍ରେଡ୍ କରି ଦେଖିବା କେମିତି ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍ ରେଡ଼ି ହେଇଗଲା। ମୁଁ 400 ଗ୍ରାମ ପନିର ତରକାରୀ କରିଦେଇଛି। ଆପଣମାନେ ଦେଖନ୍ତୁ ମୁଁ କେମିତି ତରକାରୀ ବନାଉଛି। ପନିର ତରକାରୀ ମୁଁ କେମିତି ବନାଉଛି। ପନିର ଫାଷ୍ଟ କାଟିଦେବା। पनीर कोरमा बढ़िया देखा तरकारी रेडी बंद करदेवा देखिए केमती देखो फ्रेंड्स
ଏବେ ରେଡ଼ି ହେଇଗଲା। ଏବେ ମୋର ଧନିଆ ପତ୍ର ନାହିଁ, ଆପଣଙ୍କ ଯଦି ଧନିଆ ପତ୍ର ଥିବ ମୋତେ ଟିକେ ପଠାଇଦେବେ। ମୁଁ ଏ ତରକାରୀ ଧନିଆ ପତ୍ର ପକାଇକି ଖାଇବି। ନିଶ୍ଚିନ୍ତ ଥରେ ଟ୍ରାଏ କରନ୍ତୁ ପନିର ତରକାରୀ ନେକ୍ସଟ ଟାଇମ୍କୁ।